ଆମ ହିନ୍ଦୀରେ ଗୋଟିଏ ଲାଇନ୍ ଅଛି, "मर्द को दर्द नहीं होता।" किस मिट्टी के बने हो तुम? तुम्हें दर्द नहीं होता? जो मर्द होता है, उसे दर्द नहीं होता, मेम साहब। ଆକୁ ଯଦି ମୁଁ ଓଡ଼ିଆରେ କହିବି, ତେବେ ତାହା ହେବ ପୁରୁଷଙ୍କୁ କେବେ କଷ୍ଟ ହୁଏନି। ଏଇ ଲାଇନ୍ ଆମ କାନକୁ ଯେତିକି ମିଠା ଆଉ ପାୱାରଫୁଲ୍ ଲାଗୁଛି, ଏହା ପଛରେ ସେତିକି ଖଟାପଣ ଆଉ ଦୁର୍ବଳତା ଲୁଚି ରହିଛି। ଥରେ ଭାବିଲ ଦେଖି, କ'ଣ ସତରେ ପୁରୁଷମାନଙ୍କୁ କଷ୍ଟ ହୁଏନି? ଅବଭିୟସଲି କଷ୍ଟ ହୁଏ। ହେଲେ ବିଡ଼ମ୍ବନା ଏଇଆ ଯେ ଆମ ସମାଜର ଚିନ୍ତାଧାରା କିଛି ସେଇ ଟାଇପ୍ର ହୋଇଯାଇଛି ଯେ ଜଣେ ପୁରୁଷ ତାର ମନର ଦୁଃଖ କଥାକୁ କେବେ ବି କାହା ଆଗରେ ସମ୍ପୂର୍ଣ୍ଣ ରୂପେ ଖୋଲି କହିପାରେ ନାହିଁ। ଜଣେ ବ୍ୟକ୍ତି ଜୀବନରେ ଯେତେବେଳେ ପ୍ରୋବ୍ଲେମ୍ ଆସେ, ସେତେବେଳେ ତାର ଦୁଃଖର କାହାଣୀ ଆରମ୍ଭ ହୋଇଥାଏ। ତେବେ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଜଣେ ପୁରୁଷ ଜୀବନର କିଛି ସମସ୍ୟା ବିଷୟରେ। ସେଥିପାଇଁ ଆମକୁ ଏହିସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ପଡ଼ିବ। So don't waste the time, let's start the video. Oh, just wait, video ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଯଦି ଆଜିର ଭିଡ଼ିଓ ଭଲ ଲାଗିବ, ତ ଲାଇକ୍ ଆଉ ସେୟାର ମଧ୍ୟ କରିଦେବ। ତେବେ ଏବେ ଆରମ୍ଭ କରିବା ଆଜିର video. First, let's address the question, who? ମୁଁ ଏଠି ହୁ କାହା ପାଇଁ ୟୁଜ୍ କରୁଛି, ପ୍ରଥମେ ତାକୁ ଜାଣିବାକୁ ଚେଷ୍ଟା କରିବା। ଗୋଟିଏ ୟଙ୍ଗ ବୟଠୁ ଆରମ୍ଭ କରି ବୟସ୍କ ବୃଦ୍ଧ ବ୍ୟକ୍ତି ପର୍ଯ୍ୟନ୍ତ ପ୍ରତ୍ୟେକ ଜୀବନରେ ଚ୍ୟାଲେଞ୍ଜେସ୍ କିଛି ଅଲଗା ଅଲଗା ରହିଥାଏ। ଦେଖିବାକୁ ଗଲେ ପ୍ରତ୍ୟେକ ପୁରୁଷ, ସିଏ ପାଠ ପଢ଼ୁଥିବା ଗୋଟିଏ ଛାତ୍ରଟି ହେଉ ଅବା 24/7 କାମ କରୁଥିବା ଜଣେ ବ୍ୟକ୍ତି ହୁଅନ୍ତୁ, ସେ କାମ ଖୋଜିବା ପାଇଁ ବାହାରେ ବୁଲୁଥିବା ଜଣେ ଯୁବକଟିଏ ହେଉ ଅବା କାମ କରିବା ପାଇଁ ଆଉ ସାମର୍ଥ୍ୟ ନଥିବା ଜଣେ ବୃଦ୍ଧ ବ୍ୟକ୍ତି ହୁଅନ୍ତୁ, ସମସ୍ତଙ୍କ ଜୀବନରେ କିଛି ନା କିଛି ସମସ୍ୟା ଲାଗି ରହିଛି। ପିଲାଟି ବେଳୁ ପୁଅମାନଙ୍କର ସମସ୍ୟା ଆରମ୍ଭ ହୋଇଯାଉଛି। ସେମାନଙ୍କୁ କୁହାଯାଉଛି ସେମାନେ ସେମାନଙ୍କ ଇମୋସନକୁ କଣ୍ଟ୍ରୋଲ କରିବେ। ଆଉ ଟିକିଏ ବଡ଼ ହୋଇଗଲା ପରେ ତାଙ୍କର ଗୋଟାଏ ଲକ୍ଷ୍ୟ, କେବଳ ଟଙ୍କା ରୋଜଗାର କରିବା। ଏହା ବ୍ୟତୀତ ଅନ୍ୟ କିଛି ଭାବିବା ସତେ ଯେମିତି ତାଙ୍କ ପାଇଁ ପାପ ଅଟେ। କୌଣସି ଅଫିସରେ କାମ କରୁଥିବା ଜଣେ ବ୍ୟକ୍ତିଙ୍କର ଜୀବନକୁ କେତେବେଳେ ଲକ୍ଷ୍ୟ କରିବ, ତୁମେ ଦେଖିବ ତାଙ୍କ ଜୀବନଟା କୌଣସି ଏକ ଚକ୍ରବ୍ୟୁହରେ ସତେ ଯେମିତି ଫସିଯାଇଛି। କାମ ଶେଷ ହେବାର ଡେଡଲାଇନ୍ ସେପଟେ ବସ୍ କହିଦେଉଛି, ଏପଟେ ଘର ଖର୍ଚ୍ଚର ଲାଇନ୍ ଆଗକୁ ଆଗକୁ ବଢ଼ି ଚାଲୁଛି। ୟା ଭିତରେ ତାକୁ ଏମିତି କିଛି କରିବାର ଅଛି, ଯେଉଁଥିପାଇଁ ତା ପିଲାର ଭବିଷ୍ୟତ ସୁରକ୍ଷିତ ହୋଇପାରିବ। ତା ସତ୍ତ୍ୱେ ବି ତାକୁ ମିଳୁଛି କ'ଣ? ମିଳୁଛି ବାସ୍ ମାନସିକ ଚାପ। ଠିକ୍ ସେମିତି କିଛି ବୃଦ୍ଧ ଲୋକମାନଙ୍କର କାହାଣୀ। ଜୀବନ ସାରା ପରିଶ୍ରମ କରିସାରିଲା ପରେ ଶେଷରେ ଯେତେବେଳେ ସେମାନେ ବିଶ୍ରାମ ନେବାକୁ ଆସନ୍ତି, ସେତେବେଳେ ତାଙ୍କୁ ଘରର ଖଟ ନୁହେଁ, କୌଣସି ଗୋଟିଏ ହସ୍ପିଟାଲର ବେଡ୍ର ଆବଶ୍ୟକତା ପଡ଼ୁଛି। ସମସ୍ୟା ଗୋଟେ ଛାତ୍ରଠାରୁ ଆରମ୍ଭ କରି ବୃଦ୍ଧ ବ୍ୟକ୍ତି ପର୍ଯ୍ୟନ୍ତ। ହେଲେ ଆଜିର ଭିଡ଼ିଓର ଉଦ୍ଦେଶ୍ୟ କେବଳ ୱାର୍କିଂ ପ୍ରଫେସନାଲଙ୍କ ଉପରେ। ଆଉ ଓଲ୍ଡ ଏଜ୍ ଆଉ ଷ୍ଟୁଡେଣ୍ଟମାନଙ୍କ ବିଷୟରେ ଭିଡ଼ିଓ ଆମେ ଆଗକୁ ବନାଇବା। ଗୋଟିଏ ପୁରୁଷ ଜୀବନରେ ତ ସମସ୍ୟା ଅନେକ ଅଛି, କିନ୍ତୁ ସେ ସବୁ ସମସ୍ୟା ଭିତରେ କିଛି କମନ୍ ସମସ୍ୟା ସମସ୍ତଙ୍କ ଜୀବନରେ ଅଛି। ଆଉ ସେଗୁଡ଼ିକ ହେଉଛି societal pressure, mental health, work life balance, gender bias, education and career. ପିଲାଟି ଦିନରୁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ଗୋଟେ ପୁରୁଷ ନିରନ୍ତର ଆଶାର ସମ୍ମୁଖୀନ ହୋଇଥାଏ। ପିଲାଟି ସମୟରେ ଯେତେବେଳେ ପାଠ ପଢ଼ୁଥିବେ, ସେତେବେଳେ ବାପା ବୋଉଙ୍କର ଆଶା ଥାଏ ପୁଅ ଭଲ ମାର୍କ ରଖିବ। ଆଉ ପାଠପଢ଼ା ସରିସାରିଲା ପରେ ଆଶା ଥାଏ ସେ ଭଲ ଚାକିରି କରିବ। ଏପଟେ ସ୍ତ୍ରୀ ଆଶା କରିଥାଏ ଯେ ସ୍ୱାମୀ ତାର ସବୁ ସମୟରେ ସାଥ ଦେବ। ସେପଟେ ଭଉଣୀ ଆଶା କରିଥାଏ ଯେ ଭାଇ ତାର ସବୁ କାମରେ ସହଯୋଗ କରିବ। ଏମିତି ପରିବାର ତଥା ସମାଜ ଗୋଟିଏ ପୁରୁଷ ଉପରେ ଅନେକ କିଛି ଆଶା ରଖିଥାଏ। ହେଲେ ସେମାନେ ଜାଣି ରଖିବା ଦରକାର, ଆଶା ହିଁ ନିରାଶାର କାରଣ ହୋଇଥାଏ। ଅତ୍ୟଧିକ ଆଶା ସେ ଲୋକଟାକୁ ମାନସିକ ଚାପଗ୍ରସ୍ତ କରାଇଦିଏ। ସେ ଲୋକଟି ନିଜର ଖୁସିକୁ ପଛରେ ପକାଇ ତାର ପରିବାର ତଥା ସମାଜର ଆଶାକୁ ପୂରଣ କରିବା ପାଇଁ ଲାଗିଯାଏ। ସମାଜ ସବୁବେଳେ ବାଧ୍ୟ କରେ ଗୋଟିଏ ପୁରୁଷ ତାର ଇମୋସନକୁ ଚାପି ରଖୁ। ଯଦି କେବେ କୌଣସି ବ୍ୟକ୍ତି ତାର ଇମୋସନକୁ ନ ଚାପି ପାରି ଦୁଇ ଟୋପା ଲୁହ ଗଡ଼ାଇ ଦିଏ, ସାଙ୍ଗେ ସାଙ୍ଗେ ସମାଜ କହିବାକୁ ପଛାଏ ନାହିଁ, "କ'ଣ ୟାର, ଗୋଟେ ଝିଅ ପରି କାନ୍ଦୁଛୁ?" ଆମେ କାନ୍ଦିବା କି ନାହିଁ, ତାହା ବି ନିଷ୍ପତ୍ତି ଆମ ସମାଜ ନେଉଛି। ତୁମେ ଥରେ ଭାବ, ଆମେ ଯେଉଁ ନିଷ୍ପତ୍ତି ନେଉଛେ, ତାହା ଆକ୍ଚୁଆଲି ଆମର ନା ସମାଜ ଆମକୁ ସେ ନିଷ୍ପତ୍ତି ନେବା ପାଇଁ ବାଧ୍ୟ କରିଦେଉଛି? ଜଣେ ବ୍ୟକ୍ତିର ମୂଲ୍ୟ ସର୍ବଦା ସେ କେତେ ରୋଜଗାର କରୁଛି, ସେଥିରୁ ଆକଳନ କରାଯାଏ। ଯଦି କୌଣସି ପୁରୁଷଟିଏ ସେ ଗଭର୍ଣ୍ଣମେଣ୍ଟ ଜବ୍ କରିନାହିଁ, ତାକୁ ବାହା ପାଇଁ ମଧ୍ୟ ଯୋଗ୍ୟ ବୋଲି ସମାଜ ମାନୁନାହିଁ। ପୁଅମାନଙ୍କ ଉପରେ ପରିବାରର ଦାୟିତ୍ୱ ଥାଏ। ଖାଲି ପରିବାର ନୁହେଁ, ସମ୍ପର୍କୀୟ ଲୋକମାନଙ୍କ କଥା ମଧ୍ୟ ବୁଝିବାକୁ ପଡ଼ିଥାଏ। ସମାଜରେ ନିଜର ପୁରୁଷ ପଣିଆ ଛବିକୁ ବଜାୟ ରଖିବା ଆଉ ଏକ ବଡ଼ ସମସ୍ୟା। ଜଣେ ପୁରୁଷକୁ ସର୍ବଦା ଆକ୍ଷେପ କରାଯାଏ ସେଇ ସବୁ କାମ ପାଇଁ, ଯେଉଁ କାମ କି ଏକ ରୂଢ଼ିବାଦୀ ମର୍ଦାନୀରେ ଫିଟ୍ ହେଉନଥିବ। ମାନେ ପୁରୁଷ ଯଦି କେବେ ସ୍ତ୍ରୀ ଥାଇକି ଘର ଓଳାଇ ଦେଲା କି ବାସନ ମାଜିଦେଲା କି ନିଜ ସ୍ତ୍ରୀର ପୋଷାକ ପତ୍ର ସଫା କରିଦେଲା, ତେବେ ତାକୁ ସମାଜ କେଉଁ ଦୃଷ୍ଟିରେ ଦେଖୁଥିବ, ତମେ ସମସ୍ତେ ବହୁତ ଭଲ ଭାବରେ ବୁଝିପାରୁଥିବ। ମେଣ୍ଟାଲ ହେଲ୍ଥ ଗୋଟେ ଏମିତି ଇସ୍ୟୁ, ଯାହା ବିଷୟରେ ଆମର ଡିସ୍କସ୍ କରିବା ନିହାତି ଦରକାର। ଆଉ ଯଦି ଏଠି ପୁରୁଷମାନଙ୍କ କଥା ଉଠୁଛି, ତେବେ 200% ନିହାତି ଆମେ ଡିସ୍କସ୍ କରିବା ଏ ବିଷୟରେ ଦରକାର। କ'ଣ ଆପଣମାନେ ଜାଣିଛନ୍ତି, ଆମ ସମାଜର ଅଧିକାଂଶ ପୁରୁଷ ସେମାନଙ୍କର ମାନସିକ ସମସ୍ୟାର ସମାଧାନ ପାଇଁ କାହାଠାରୁ କିଛି ବି ପଚାରିବା ପାଇଁ ସଂକୋଚ ବୋଧ କରନ୍ତି। ହେଲେ କାହିଁକି? କାରଣ ହେଉଛି ଆମ ସମାଜର କଳଙ୍କିତ ଚିନ୍ତାଧାରା। ଯଦି କୌଣସି ପୁରୁଷ ଷ୍ଟ୍ରେସ୍ ଆଉ ଡିପ୍ରେସନରେ ଅଛି ଆଉ ସେ ବିଷୟରେ କାହା ସହିତ ଡିସ୍କସ୍ କରିବାକୁ ଚାହୁଁଛି, ତେବେ ସେ ବ୍ୟକ୍ତି ଜଣକ ଗୋଟେ ସେକେଣ୍ଡ ବି ନେବ ନାହିଁ ଏହା ଡିକ୍ଲେୟାର କରିବା ଯେ ତୁ ଦୁର୍ବଳ ହୋଇସାରିଛୁ ଆଉ କ'ଣ ତୁ ଗୋଟେ ଝିଅ ପିଲାଙ୍କ ଲାଗି ଏବେ କଥାବାର୍ତ୍ତା କରୁଛୁ। ସେଥିପାଇଁ ଆମ ଭାରତର ଅନେକ ପୁରୁଷ ଏ ବିଷୟରେ କାହା ସହିତ ଡିସ୍କସ୍ କରିବା ଅପେକ୍ଷା ନିରବରେ ସେ ଯନ୍ତ୍ରଣା ଭୋଗିବାକୁ ଠିକ୍ ମନେ କରନ୍ତି। ଅକ୍ଟୋବର 2021ର ଏ ରିପୋର୍ଟ କହୁଛି ଯେ ଭାରତରେ ଟୋଟାଲ 31% ମହିଳାମାନେ ଡିପ୍ରେସନ୍ ଆଉ ଷ୍ଟ୍ରେସ୍ର ଶିକାର ଥିବା ବେଳେ ଏ ପୁରୁଷ କ୍ଷେତ୍ରରେ ଏହା 33%। ଅର୍ଥାତ୍ ଭାରତର ପ୍ରତ୍ୟେକ ମହିଳା ଆଉ ପୁରୁଷ ଉଭୟ ଷ୍ଟ୍ରେସ୍ରେ ଅଛନ୍ତି। ଦେଖିବାକୁ ଗଲେ ପୁରୁଷମାନେ ମହିଳା ତୁଳନାରେ ଆହୁରି 2% ଅଧିକ ପୁରୁଷ ଯେଉଁମାନେ କି ଷ୍ଟ୍ରେସ୍ ଆଉ ଡିପ୍ରେସନରେ ରହୁଛନ୍ତି। ଏହି ଷ୍ଟ୍ରେସ୍ ଆଉ ଡିପ୍ରେସନ୍ ଶେଷରେ ଆତ୍ମହତ୍ୟା ରୂପ ନେଇଯାଏ। ଆଉ ଡାଟା ଏଇଆ କହୁଛି ଯେ ଭାରତର 73,000 ଅଧିକ ପୁରୁଷ ମହିଳାଙ୍କ ତୁଳନାରେ ସୁଇସାଇଡ୍ ପାଇଁ ଆଟେମ୍ପ୍ଟ କରିଛନ୍ତି। ଏକ୍ସେସିଭ୍ ୱାର୍କ ଆୱାର୍ସ ଆଉ ଫ୍ୟାମିଲି ରେସ୍ପନ୍ସିବିଲିଟି ଭିତରେ ଗୋଟିଏ ମଣିଷ ପେଶି ହେଇଯାଉଛି। ଯଦି ଆମେ କାମ ନ କରିବା, ତେବେ ଦରମା ମିଳିବ ନାହିଁ। ଆଉ ଯଦି ଦରମା ନ ମିଳେ, ତେବେ ଆମ ଘର ଚଳିବ କେମିତି? ଆଉ ସେପଟେ କାମର ପ୍ରେସର ଏତେ ଯେ ଆମେ ଆମ ଘର ଲୋକଙ୍କ ପାଇଁ ସମୟ ବାହାର କରିପାରୁନାହିଁ। ଆଉ ଏଠି ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଏଇଆ ଯେ ଆମେ କାମ ଆମ ଘର ଲୋକଙ୍କ ପାଇଁ ହିଁ କରୁଛେ ଆଉ ସେଇ କାମ ହିଁ ଆମକୁ ଆମ ଘର ଲୋକଙ୍କ ଠାରୁ ଦୂରେଇ ଦେଉଛି। ଏଇସବୁ ଭିତରେ ଗୋଟିଏ ମଣିଷ ଛନ୍ଦି ହୋଇ ରହିଯାଉଛି। ଆଉ ପୁରୁଷଙ୍କ କ୍ଷେତ୍ରରେ ଏହା ସର୍ବାଧିକ ଅଟେ। ହେଲେ ସେ ପୁରୁଷ ଏ ବିଷୟରେ କାହା ସହିତ ବି ଆଲୋଚନା କରିବା ପାଇଁ ସୁଯୋଗ ପାଏ ନାହିଁ। ଗୋଟିଏ ପୁରୁଷକୁ ବହୁତ କମ୍ ସପୋର୍ଟ ମିଳିଥାଏ ଡୋମେଷ୍ଟିକ୍ ଆବ୍ୟୁଜ୍ ଆଉ କଷ୍ଟଡି ବ୍ୟାଟେଲରେ। ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣରୁ ଡାଇଭର୍ସ କଥା ଉଠେ ଆଉ ସେ ଡାଇଭର୍ସ ଯଦି ସ୍ତ୍ରୀ ମାଗେ, ତେବେ ତାକୁ ତାହା ସହଜରେ ମିଳିଯାଏ। ଆଉ ସେ ସ୍ତ୍ରୀର ଭରଣ ପୋଷଣ ପାଇଁ ସ୍ୱାମୀକୁ ତାର ଟଙ୍କା ମଧ୍ୟ ଦେବାକୁ ପଡ଼ିଥାଏ। ଏହାର ଠିକ୍ ଅପର ପାର୍ଶ୍ୱରେ ସେ ଡାଇଭର୍ସ ଯଦି ଜଣେ ପୁରୁଷ ମାଗେ, ତେବେ ଡାଇଭର୍ସ ହେବାଟା ଏତେ ସହଜ କଥା ନୁହେଁ। ଡାଇଭର୍ସ ପରେ ମହିଳାଟି ଯଦି ଖରାପ ହୋଇଥାନ୍ତୁ ନା କାହିଁକି, ତାଙ୍କ ପୁଅ ଝିଅଙ୍କର କଷ୍ଟଡି ଅର୍ଥାତ୍ ତାଙ୍କ ଦାୟିତ୍ୱ ସେଇ ମହିଳାକୁ ହିଁ ଦିଆଯାଇଥାଏ। ଅପରପକ୍ଷରେ ସେ ପୁରୁଷ ଜଣକ ଯେତେ ଭଲ ହୁଅନ୍ତୁ ନା କାହିଁକି, କେବେ ବି ତାଙ୍କ ପୁଅ ଝିଅଙ୍କର କଷ୍ଟଡି ଜଣେ ବାପାଙ୍କୁ ଦିଆଯାଇନଥାଏ। ପୁଅ ଝିଅଙ୍କର କଷ୍ଟଡି ଦେବା ତ ଦୂରର କଥା, ଏମିତି ବହୁତ କେସ୍ ଅଛି ଯେଉଁଥିରେ ବାପାଙ୍କୁ ତାଙ୍କ ପୁଅ ଝିଅ ସହିତ ଦେଖା କରିବାକୁ ମଧ୍ୟ ଦିଆଯାଇନଥାଏ। ଜଣେ ନାରୀ ନିର୍ଯାତନା ପାଇଥାଏ, ସେଥିରୁ ତାଙ୍କୁ ରକ୍ଷା କରିବା ପାଇଁ ଆମ ଆଇନ ବ୍ୟବସ୍ଥାରେ ଅନେକ ଧାରା ଅଛି। ହେଲେ କ'ଣ ଗୋଟେ ପୁରୁଷ କେବେ ନିର୍ଯାତନା ପାଏ ନାହିଁ? ନିର୍ଯାତନା ପାଏ, ହେଲେ ତାଙ୍କୁ ରକ୍ଷା କରିବା ପାଇଁ ଧାରା ତ ଛାଡ଼ନ୍ତୁ, କାହା ମାଇଣ୍ଡରେ ବି କଥା ଆସେ ନାହିଁ। ଯଦି ଗୋଟିଏ ପୁରୁଷ ଏମିତି କିଛି ଏଜୁକେସନ୍ କି କ୍ୟାରିୟର ଅପସନ୍କୁ ଚୁଜ୍ କରିବ, ଯେଉଁଟାକି ଗୋଟିଏ ନାରୀ ରୂଢ଼ିବାଦୀ ମାନସିକତା ସହିତ ମ୍ୟାଚ୍ କରୁଥିବ, ତେବେ ତ କଥା ସରିଗଲା। ହଜାର ଲୋକଙ୍କର ହଜାର କଥା ଶୁଣିବାକୁ ପଡ଼ିବ। ଥରେ ଆପଣ ନର୍ସ କଥା ଭାବନ୍ତୁ। ଏଇ ୱାର୍ଡ଼ଟା ଶୁଣିଲା ମାନେ ଆମ ମନକୁ ଗୋଟିଏ ଝିଅର ଚେହେରା ଆସୁଛି। କ'ଣ ଗୋଟିଏ ପୁଅ ନର୍ସ ନାହାନ୍ତି? କିନ୍ତୁ ଆମ ମନକୁ ଗୋଟେ ଝିଅ ଚେହେରା ଅର୍ଥାତ୍ ଗୋଟେ ଝିଅ ନର୍ସ ହିଁ ଆସିଥାଏ। ଏଥିରେ ଆପଣଙ୍କର ହେଉ ଅବା ମୋର କିଛି ବି ଦୋଷ ନାହିଁ। ଆମ ସମାଜର ମେଣ୍ଟାଲିଟି ଏବେ କିଛି ସେଇ ଟାଇପ୍ର ହୋଇଯାଇଛି ଯେ ନର୍ସ ବୋଲେ ଆମ ମାଇଣ୍ଡକୁ କେବଳ ଝିଅମାନେ ହିଁ ଆସୁଛନ୍ତି। ଅର୍ଥାତ୍ ଆମେ ଭାବି ନେଇଛେ ନର୍ସ କାମ କେବଳ ଝିଅମାନଙ୍କର ହୋଇଥାଏ ଆଉ ଗୋଟେ ଝିଅ ହିଁ କେବଳ ନର୍ସ ହୋଇପାରେ। କିନ୍ତୁ ଦେଖିବାକୁ ଗଲେ ପୁଅମାନେ ବି ନର୍ସ ହେବା ଉଚିତ ଆଉ ହେଉଛନ୍ତି ମଧ୍ୟ। ସେମିତି ବ୍ୟୁଟିସିଆନ୍ ହେବା କଥା ଥରେ ଭାବନ୍ତୁ। ଯଦି ଆପଣଙ୍କ ସାହି ପଡ଼ିଶାରେ ଆପଣ କହିବେ ଯେ ଆପଣ ଗୋଟେ ବ୍ୟୁଟି ପାର୍ଲର ଖୋଲୁଛନ୍ତି ଆଉ ବ୍ୟୁଟିସିଆନ୍ ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସେ ସାଙ୍ଗେ ସାଙ୍ଗେ କହିବେ, "କ'ଣ ୟାର, ଝିଅ ପିଲାଙ୍କ ପରି କାମ କରୁଛୁ? ମାଇଚା ହେଇଗଲୁ କି?" ସେମିତି ସିଲେଇ କରିବା କଥା ହେଉ ଅବା ନର୍ସରୀରେ କୌଣସି ପିଲାଙ୍କୁ ପାଠ ପଢ଼ାଇବା କଥା ହେଉ କି ସୋସିଆଲ ୱାର୍କ କଥା ହେଉ ବା କସ୍ମେଟିକ୍ କଥା ହେଉ, ରିସେପସନିଷ୍ଟ କଥା ହେଉ କିମ୍ବା ଏୟାର ହଷ୍ଟେଜ୍ କଥା ହେଉ ଆଉ ହାଉସ୍ ହଜବ୍ୟାଣ୍ଡ କଥା ହେଉ, ଏମିତି ବହୁତ କିଛି କ୍ୟାରିୟର ଅଛି ଯେଉଁଟା ଏ ସମାଜ ଗୋଟିଏ ପୁରୁଷକୁ କେବେ ବି କରିବାକୁ ଦିଏ ନାହିଁ। ଆଉ ଯଦି କୌଣସି ପୁରୁଷ ସେ କାମ କରିବାକୁ ଆଗକୁ ଆଗେଇ ଆସିଲା, ତେବେ ସମାଜ ତାକୁ ନିନ୍ଦା କରିଥାଏ। ଏଇ ପ୍ରୋବ୍ଲେମ୍ ଗୁଡ଼ିକର ସେମିତି କିଛି ଷ୍ଟାର୍ଟିଂ ପଏଣ୍ଟ ନାହିଁ। ଜୀବନ ଆଗକୁ ବଢ଼ିବା ସହିତ ପ୍ରୋବ୍ଲେମ୍ ଗୁଡ଼ିକ ସାମ୍ନା କରିବାକୁ ପଡ଼ିବ। ଏଇ ପ୍ରୋବ୍ଲେମ୍ ଗୁଡ଼ିକ ଏକୁଟିଆ ଆସନ୍ତିନି, ସାଥିରେ ନେଇ ଆସନ୍ତି ଷ୍ଟ୍ରେସ୍, ଏଙ୍ଜାଇଟି ଆଉ ଡିପ୍ରେସନ୍ ଭଳି ଖତରନାକ ମାନସିକ ରୋଗ, ଯାହା ମଣିଷକୁ ଆସ୍ତେ ଆସ୍ତେ ଶେଷ କରିବାକୁ ଲାଗିଥାଏ। ଏ ପ୍ରୋବ୍ଲେମ୍ ଗୁଡ଼ିକ ସବୁ ସ୍ଥାନରେ ରହିଥାଏ। ଆମ ୱାର୍କ ପ୍ଲେସ୍ରେ ରହିଥାଏ, ଆମ ସମାଜରେ ରହିଥାଏ, ଏମିତିକି ଆମ ଘରେ ମଧ୍ୟ ରହିଥାଏ। ଘର ଇନଡାଇରେକ୍ଟଲି ଫୋର୍ସ ପକାଏ ବହୁତରୁ ବହୁତ ରୋଜଗାର କରିବା ପାଇଁ ଆଉ ଇମୋସନକୁ ଚାପି ରଖିବା ପାଇଁ। ଠିକ୍ ସେହିପରି ୱାର୍କ ପ୍ଲେସ୍ରେ ସବୁବେଳେ କମ୍ପିଟିସନ୍ ଲାଗି ରହିଥାଏ ଆଉ ସମାଜ ସବୁବେଳେ ତ ରେଡ଼ି ହେଇକି ଅଛି ତୁମକୁ ସବୁବେଳେ ଜଜ୍ କରିବା ପାଇଁ। ଡିପ୍ ରୁଟେଡ୍ ପାଟ୍ରିଆର୍କି ମେଣ୍ଟାଲିଟି ସବୁଠୁ ବଡ଼ କାରଣ ହେଉଛି ପୁରୁଷର ପ୍ରୋବ୍ଲେମକୁ ଆଗକୁ ବଢ଼ାଇବା ପାଇଁ। ଆମ ସମାଜର ଏହି ପୁରୁଷ ପ୍ରଧାନ ଚିନ୍ତାଧାରା, ଯାହାକି ପୁରୁଷଙ୍କ ଉପରେ ଆବଶ୍ୟକତାଠାରୁ ଅଧିକ ଦାୟିତ୍ୱର ବୋଝ ଲଦି ଦିଏ ଆଉ ସେ ବୋଝ ଦିନକୁ ଦିନ ବଢ଼ି ବଢ଼ି ପାହାଡ଼ର ରୂପ ନେଇଯାଏ। ଏସବୁ ବିଷୟକୁ ନେଇକି ଆମ ସମାଜରେ ସଚେତନର ଅଭାବ ବହୁତ ଅଛି। ଆଉ ସେପଟେ ଗୋଟିଏ ପୁରୁଷ ତାର ମନର କଥାକୁ ଖୋଲି କହିବାକୁ ଆମ ସମାଜ ଆଜି ବି ଗୋଟିଏ ଟାବୁ ପରି ମନେ କରୁଛି। ଆମ ଲିଗାଲ ଆଉ ସୋସାଇଟାଲ ସିଷ୍ଟମ ଗୋଟିଏ ପୁରୁଷ ଷ୍ଟ୍ରଗଲକୁ ଓଭରଲୁକ୍ କରିଦିଏ। ତାର ଫଳସ୍ୱରୂପ ଗୋଟିଏ ପୁରୁଷ ତାର ଷ୍ଟ୍ରେସ୍ ଆଉ ଡିପ୍ରେସନକୁ କାହା ସହିତ ସେୟାର ନ କରିପାରି ସେଇ ବୋଝ ତଳେ ଏମିତି ଚାପି ହୋଇ ରହିଯାଏ। Promote awareness, break stereotypes, policy changes, ସପୋର୍ଟ ନେଟୱାର୍କସ୍ ଆଉ ଏଜୁକେସନ୍ ସିଷ୍ଟମ୍, ଏଇସବୁ କିଛି ଯାହାକି ଆମର ଏଇ ପ୍ରୋବ୍ଲେମ୍ ଗୁଡ଼ିକୁ ସଲ୍ଭ କରିପାରିବ। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଦେଖା ହେବ ଆଉ ଏକ ଟପିକ୍ରେ। ସେ ପର୍ଯ୍ୟନ୍ତ ମୁଁ ରହିଲି। ବହୁତ ବହୁତ ଧନ୍ୟବାଦ।